ஹண்டிச்சார் சூர்ஜபராக் ଭାରତ ସରକାର ବା ଓଡ଼ିଶା ସରକାର ସବୁ ଛୁଟି ତା ସତ୍ତ୍ୱେ ଆପଣମାନେ ମୂଲ୍ୟବାନ ସମୟ ନଷ୍ଟ କରି ଆସୁଛନ୍ତି। ମୋତେ କହିଲେ ମହତାବଜୀ, ସୁରେନ୍ଦ୍ର ତମ ଘର ନୁହଁ ଏଠି, ଏ ପାହାଡ଼ ତମର, ଏ ମାଟି ତମର, ୟା ଇଜ୍ଜତ ରଖିବା କାର୍ଯ୍ୟ ହେଲା ତମର। ସେଇ ପ୍ରେରଣାରେ ଯାଇ ଜାପାନୀ ଯେଉଁ ହଗା ନଗା ପିଟିଲୁ, ସେ ଯେଉଁ କ୍ୟାବିନ୍ ତଳେ ଏଇନା ପଡ଼ିଛି ଯେଉଁ ଦୋକାନୀ, ସେଇମାନେ ତାଙ୍କୁ ବସେଇ ଦିଆ, ସେଇ ଅଞ୍ଚଳର ଲୋକ ସେମାନେ ଗଛ ହେଇଛି। ୟା ଭିତରେ ଦୁନିଆ ପ୍ରକାର ଝାମଲା ଜାପାନିଜ୍ କଲେ। ମୁଁ ମହତାବଜୀଙ୍କ ଦୃଷ୍ଟି ଆକର୍ଷଣ କଲି MLA ହିସାବରେ। ମୁଁ କହିଲି ସାର୍ କ'ଣ କରିବା ନା କ'ଣ ଚାହୁଁଛ ତମେ? ବୋଲି ଧଉଳି ପାହାଡ଼କୁ ଆମେ ଜାପାନିଜିକି ଦେଇଦେବା ଟୋଟାଲ, ଆମେ ରଖିବାନି ନା କ'ଣ କହୁଛ? ମୁଁ କହିଲି ଗୋଟେ ମନ୍ଦିର କରିବା ନା ଯା। ଡିପି ତ୍ରିପାଠୀ ଆର୍ଡି ସେକ୍ରେଟେରୀ ଥାନ୍ତି, ସୁଧାଂଶୁ ମୋହନ ପଟ୍ଟନାୟକ ଚିଫ୍ ସେକ୍ରେଟେରୀ ତାଙ୍କୁ ଡକାଗଲା, ତାଙ୍କର ଯେମିତି ରୋଡ଼ ହେଇଛି ଜାପାନିଜିଙ୍କର, ସେ ଜାପାନ ପଇସାରେ ହେଇଛି ଶାନ୍ତି ଚୁପକୁ, ଆମର ସେମିତି ରୋଡ଼ ହେଇଛି ମନ୍ଦିରକୁ, ଏବଂ ମନ୍ଦିର ଉଠି ଚାଲିଲା, ମନ୍ଦିର କମ୍ପ୍ଲିଟ ହେଇଗଲା। ଏ ଯେଉଁ ମଡର୍ଣ୍ଣାଇଜେସନ ହେଉଛି 50 ବର୍ଷ ପୂର୍ତ୍ତି, ନବୀନ ବାବୁ ଧନ୍ୟବାଦ। ସୁରେଶ ମହାପାତ୍ର ଚିଫ୍ ସେକ୍ରେଟେରୀ ତମେ ଯାଇଥିଲ ସୁପରଭିଜନ କରିବା ପାଇଁ, କ'ଣ କରୁଥିଲ କ'ଣ କରୁଥିଲ ତମେ? ଶାନ୍ତି ସ୍ତୁପ ଚାରିପାଖ ଯେଉଁ ଯେଉଁ ଗଛ ତମେ ପତିଥିଲ, ନବୀନ ବାବୁ ପତିଥିଲେ, ପୋତିଆ ଲୋକ ଆମେ ବଞ୍ଚିଛୁ। 62 ମସିହାରୁ ମହତା ରାଧାନାଥ ରଥଙ୍କୁ ଧରି ପୋତା ହେଇଛି, ତମେ କାଟିଦେଲ। ମୁଖ୍ୟମନ୍ତ୍ରୀ ଯିବେ ଉପରକୁ, ଗୋଟେ ଲିଫ୍ଟ ଘର ଲାଗିଛି, 55 ଲକ୍ଷ ଖର୍ଚ୍ଚ ହେଇଛି, କାରଣ ଏ ପାହାଚ ଚଢ଼ିକି ଯାଇପାରିବନି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କାରଣରୁ। ଯାହା ହଉ ମୁଖ୍ୟମନ୍ତ୍ରୀ, ତମ ସ୍ୱାସ୍ଥ୍ୟ କାରଣରୁ ତମ ଅଫିସର ଚାମଚାମାନେ ଆମ ଲୋକମାନଙ୍କ ପାଇଁ, ବୁଢ଼ା ବୁଢ଼ୀ ଏବଂ ହ୍ୟାଣ୍ଡିକ୍ରାଫ୍ଟ ପାଇଁ ସେ ଲିମ୍ପଟା ଛାଡ଼ିଦେବ, ଉଠେଇବନି, ସେମିତି ରହିବ। ଯଦି ଲିମ୍ପଟ ଉଠେଇବ ବିରାଟ ଗଣ୍ଡଗୋଳ କରିବୁ ଆମେ। ଏବଂ ଆଜି ମୁଁ ଯାଇଥିଲି ଲୋକମାନଙ୍କ ଅନୁରୋଧ ରକ୍ଷା କରି, ଚାରିଆଡ଼ ଗଛ କାଟିଛନ୍ତି, ଖୁଣ୍ଟା କରିଦେଇଛନ୍ତି, ମୂଳ କାଟିଦେଇଛି ଖୁଣ୍ଟା ଚାରିପାଖ ଯାକ, ସେ ତ ଗଛ ପାହାଡ଼ରେ ଥିଲା, ତମ ବାଉଣ୍ଡରି ଭିତରେ ନୁହଁ, କାହିଁ କାଟିଲ? ପ୍ରମୋସନ ପାଇଁ ନା ଏକ୍ସଟେନସନ ପାଇଁ? ଲଜ୍ଜା ଲାଗୁନି? ସେଇଠି ଧବଳେଶ୍ୱର ମନ୍ଦିର ପାହାଡ଼ ଉପରେ ଟଙ୍କାଟା ଖର୍ଚ୍ଚ ନାହିଁ, ସେଇଠି ଗୋଟେ ପତିଆରା ଜମେଇବା ପାଇଁ ମୁଖ୍ୟମନ୍ତ୍ରୀ ତମେ ଗଲ ରୋମ, ତମେ 1.5 ଘଣ୍ଟା 2 ଘଣ୍ଟା ଲାଇନରେ ରହି ଫାଦରଙ୍କୁ ମିଟ୍ କଲ, ଧର୍ମ ବିରାଟ ମୁଖ୍ୟମନ୍ତ୍ରୀ, ମସଜିଦ ଗଲ ଘଣ୍ଟାଏ ଠିଆ ହେଇକିରି, ସର୍ବଧର୍ମ ମୌଡ଼ମଣି ମୁଖ୍ୟମନ୍ତ୍ରୀ, ଏ ଯେଉଁ ଜାପାନୀଙ୍କ ପାଇଁ ଏତେ ପଇସା ଖର୍ଚ୍ଚ ହେଉଛି, ଆସୁଛନ୍ତି ଇଣ୍ଡିଆରୁ 1200, ଇଣ୍ଡିଆ ବାହାରୁ ଆସୁଛନ୍ତି 600, ପ୍ରାୟ 2000 ଅତିଥି ଡାକୁଛନ୍ତି। ଯଦି ବାହାର ଅତିଥି ନ ଆସିଥାନ୍ତେ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟେରୀ ସୁରେଶ ମହାପାତ୍ର, ଡିଜି ପୁଲିସ, ବିରାଟ ଯୁଦ୍ଧ ହେଇଥାନ୍ତା, ଅଶୋକ ସହିତ ଯୁଦ୍ଧ ଭଳିଆ ଧର୍ମର ଯୁଦ୍ଧ ହେଇଥାନ୍ତା। ଯେହେତୁ ଇଣ୍ଟରନ୍ୟାସନାଲ ଉଦ୍ଦିଷ୍ଟି ଆସୁଛନ୍ତି, ଆମେ ଚୁପ୍ ରହିବୁ, ଆମେ ଚୁପ୍ ରହିବୁ, ଓଲଟ ଲୋକ ଏକାଠି ହେଇ ସମର୍ଥନା ଦେଇ ରାଜ୍ୟର ସମ୍ମାନ ରଖିବୁ। ମୁଖ୍ୟମନ୍ତ୍ରୀ ମହୋଦୟ, ଚିଫ୍ ସେକ୍ରେଟେରୀ ଡିଜି, ତମେ ଯେଉଁଭଳି ଭାବେ ଗଛ କାଟିଛ,
ए जो साहू सुदर्शन साहू अरे साहू तमे पाइच अवार्ड पाइच पद्मश्री पाइच पद्म भूषण पाइच आम गर्व ओडिया जड़े कलाकार हिसाब से तुम्हें कहीं गच्छ काटिल आम लोक का आपत्ति कर युक्ति कर देखे ना कह मो इच्छा मुंडेरे बाल रही सुदर्शन साहू आज जदि गोटे पत्र तुम चिन्ह तुम मुंडेरे बाल रखुनि आम ये माटी आमर ए पहाड़ आमर आम पितृपुरुष मरी से सुदर्शन साहू तुम आर्ट्रे पृथ्वी ना कर गछ कटार एकदम जीरो लोक तल लोक द्वितीय सुरेश महापात्र तुम बुलिक आसल कौन टा कर ए 22 वर्ष रे कोन करचे ए तांकर 50 वर्ष पुते जेते जाइतल फॉरेन ओपको पाखो जाइतल हमरो मुस्लिम धर्मपीठ जाइतल एठे सबते बुद्धिस्ट के देखै देखौछ जे मु ओटे विराट सब धर्मर मुख्यमंत्री